जय जगन्नाथ, जय जगन्नाथ। श्री महाप्रभु को संपूर्ण समर्पित ओडिशार प्रथम सैटेलाइट टीवी चैनल जय जगन्नाथ को आपण मानक स्वागत करुच्ची मु डॉक्टर रामचरण दास। श्री जगन्नाथ मंदिर रे सेवक मानकर अनेक भूमिका रही थाए, महाप्रभु को समर्पित सेवक एवं सेवायत मानकर सेवा को नहीं आमर उपस्थापना श्रीरंगाचरण सेवारे मो मन। आज अध्याय आम शुणा रथजात्रा रे दईता मानकर सेवा लीला बिहारी ये जो मनुष्य लीला करुछंती ता भितरे परम सेवक भाव से जहाँ को बड़े देचंती सी होचंते दईतापति सेवक। ए दईतापति सेवक सेवक माने किए निजे कहउछंती प्रभु कहले ए होचंती सेवक माने किए जानिचंती निजंतं सोवतिर जाथ मनुज तिन भक्तित नीलाचले सम लक्ष्मी सम जुयम सेवक तत्परा। ये माने होचंती सेई महाप्रभुकर वैकुंठाधिपति प्रभुंकर ये सेवक निज जनमा निज परिक्रमा महाप्रभु जेतेले प्राकट हेले महाप्रभु जेतेले ए भूमि के निजर करिनेले जेतेले महाप्रभु कहिले ना हुंतिष्ठामि वैकुंठे मुझे आ वैकुंठ ना मुझे मर्त्य वैकुंठ से बास करुची तेणु तांकर जो मैंने परिकर थिले से मध्य प्रभु आदेश देले मुझे जाऊँ तुम्हें मैंने आस नीला चले सम लक्ष्मी सम जुयम सेवक तत्परा। तेणु हे सेवक माने आपण मैंने आसतु महाप्रभु जत श्रीमर्त्य वैकुंठ ने विराजमान करुंतर सेवा कर भगवान राम जिते आसिले निजे जो आकाशवाणी द्वारा सुनई देले भगवान शंकर ब्रह्मा देवता माने समस्ते पय नदी पय समुद्र कूल क्षीर समुद्र कूल महाप्रभु को स्तुति करुले महाप्रभु कहले आउ डर नाम ये निज परिकर धरिकी निज अंश सहित मु जाकर अवतीर्ण हेबी मु प्रकट हेबी मु जन्म हेबी। महाप्रभु तो कहीदेक चली गले ब्रह्मा समस्त के डाक कहले हे देववृंद मैंने तुम्हें चली जाऊ कड़े अरे महाप्रभु जदि मनुष्य शरीर धरिकी लीला करे ताहले मु निजे भालु हेबी भगवान शंकर कहले मु बानर हेबी। तेणु समस्त देवता मानक ब्रह्मा कहले समस्ते भालु बानर रूप धारण करी भालु मर्कट रूप धारण करी समस्त देवता माने महाप्रभु को सेवारे जन्म निय। भगवान कृष्ण जेतेबेले आसिले सेतेबेले मध्ये गोपबालक माने सब किए इमाने सेई वैकुंठर भगवान कर पारिक परिक्रमा। तेणु नीलाद्रिश महाप्रभु जगन्नाथ को पाखरे जो सेवक माने अछंती जे महाप्रभु को संपूर्ण समर्पित होती से मैंने आउ कही नुहंती निजांशु अब तेरी जात निज अंशर जो मैंने बाहरी भगवान करो निज अंश सम्भूत अब तेरी जात मनुज तेन भक्ति तेणु महाप्रभु दार रूप में मनुष्य लीला करुंतर सेवक मानक मनुज रूप धारण कर देव रूप को लुचे दे मनुष्य रूप को धारण करी सेवा करुंट नीलाद्रि महोदय घोषणा करुंटे मनुज तेर भक्ति नीला चलेशम लक्ष्मीशम जुयम सेवक तत्परा। तेणु तो कहगला नीलाद्रु शंख मध्य सतदल कमे रत्न सिंहासन स्तम सर्वालंकार युक्त नव घन रुचिर संयुक्त चग्रजेनम भद्रायां वाम भागे रथ चरण युतम ब्रह्म रुद्रेन्द्र वंद्यम देवानं सारमीचं स्वजन परिवृतम स्वजन महाप्रभु निज जन मानक संगरे महाप्रभु लीला करवक मानक भितर छत्तीस निजोग रही शहे कोड़े प्रकार जो सेवक अच्छा ता भितर दईता सेवक अनन्य सेवक जहाँ जी हूँ भगवान वंश जहाँ पाई एमाने क्षीर हुवंती शुद्ध हुवंती
नख काटती एवं महाप्रभु तांकर बापा जेजे बापा बोली ज्ञान करी एवं इमाने महाप्रभु को समस्त शुद्ध कर्म को करते से दैतापति सेवक माने जेतले महाप्रभु को अनन्य सेवक सेवा करती महाप्रभु को यात्रा आरंभ हबो द्वादश यात्रा हबो ब्रह्मा पचारुचे भगवान कहले प्रभु किसी कष्ट स्वीकार करी ब्रह्मलोक रु मते सांगरे आनी आपण को इठी प्रकटित करैछि इंद्रदुम्न तेणु इंद्रदुम्न किछि चाहूछि आपण कहतु महाप्रभु दारु देहे पिबि हसन महाराज दारु देहरे भगवान हसी हसी कर पचारे कहले इंद्रदुम्न कौन तुम्हें चाहूछ कहले प्रभु मु आउ किछि चाहूनी मु एतिके चाहूछि प्रभु कौन कले आपण खुशी हेबे प्रभु कृपा ही मते मिलिबो आपण मते भलो पाइबे तेणु से आपणकर खुशी कौन आपण मते कहतु मु की सेवा कले आपण खुशी हेबे मु किछि सेवा करबा को चाहूछ मते किछि दरकार नहीं तेणु प्रभु कहिले कहले इंद्रदुम्न तमे सेवा करिवो जे तले कर मोर द्वादश यात्रा आरंभ करिवो कहले प्रभु द्वादश यात्रा कौन कौन महाप्रभु नीलगिरी शिखर अतिबे एवं ये जो महाप्रभु नवदिनात्मक यात्रा प्रथम यात्रा स्नान यात्रा ठारू आरंभ करी दोल यात्रा स्नान यात्रा चंदन यात्रा समस्त यात्रार जो द्वादश यात्रा एवं नीलाद्री विजय पर्यंत ये समस्त यात्रा रो विधान बतेले तबे आज यात्रा रे जो मुख्य भूमिका रहंती स्नान यात्रा आ रथ यात्रा रे हम आज देखिबा से यात्रा उड़ी करे मुख्य सेवक भाव रे महाप्रभु जहाँ को समर्पित कर जो माने भगवान को बांधी पकांती सही सेवक मानकर भूमिका हम आज देखिबा महाप्रभु केते भक्त प्रिय व्याधस्या चरणम ध्रुवस्य च वयो विद्या गजेन्द्रश का जाति विदुरश्च जदुपते उग्रस्य किं पौरुषम कुबुजायाः किं कमनीय रूपमधिकं कितत्सुदाम्नोधनम् भक्त्या तुष्यति केवलं न च गुणैः भक्ति प्रियो माधव तनु भक्ति प्रिय माधव सेवक प्रिय माधव दैतापति मानक पाई आज संपूर्ण समर्पित होती महाप्रभु स्नान यात्रा करिवे महाप्रभु रथ यात्रा करिवे बाहर को जिवे स्नान गुंडीचा रे महाप्रभु निजे जिवे आज प्रतिनिधि नुह द्वादश यात्रा रु दूध यात्रा सार जोड़ी यात्रा होची सार यात्रा मुख्य यात्रा स्नान एवं श्री गुंडीचा तेणु स्नान गुंडीचा रे महाप्रभु यात्रा करिवे तेणु एतिरे शुक्ल ज्येष्ठ शुक्ल त्रयोदशी ठारू दईता प्रवेश करिवे श्रीमंदिर भितरे से दिन ठारू दईता प्रवेश कले महाप्रभु संपूर्ण दायित्व दईता नहींगले तेणु त्रयोदशी दिन शुक्ल ज्येष्ठ शुक्ल त्रयोदशी दिन दईता प्रवेश कले मंदिर भितर प्रवेश कले जगन्नाथ से कस्टोडियान होगले जगन्नाथ संपूर्ण दायित्व से बहन कले बड़ सिंहार भोग पर प्रभु बाहुक कंट करिवे भगवान करो महाबाहुर सुरक्षा एम को बड़ चिंता तेणु बाहुक कंट हम ये बाहु दुईटा को सुरक्षा करने बाहुक कंट कर महाप्रभु तो लीलामय ठाकुर तेणु तांकर अजा घर अच्छी ये अधमर जन्मस्थान साक्षी गोपाल सिद्ध बकुल से सिद्ध बकुल अजा पठे काठ मो नातिर देह को जमी कष्ट न हो तेणु से जो बकुल काठ आसी बहुत काठ आसी बढ़ई माने विश्वकर्मा माने कंट देवे यही कंटे तैयारी कर महाप्रभु जगन्नाथ श्री शुभ बलभद्र को बाहुक कंट देवे पिठीपटर सुरक्षा एवं दुई बाहुर सुरक्षा पाई बाहुक कंट दिज चतुर्दशी दिन पागपाटी काटती पागपाटी मैंने महाप्रभु मस्तक जो फूल सब दि जाए जो प्रकार वस्त्र अलंकार सब लगे ताकू सुरक्षा करने पाग पार्टी गोटे कनाधड़ी जो मानने वस्त्र गोटे भिड़ा होटा को कटा हाव एवं सेनापटा लगी सेनापटा कहला बेल मैंने बुझुवे
ଗୋଟେ କ'ଣ ସେନା ଆସିଲା କିଏ କିଏ ଛେନାପଟା ଲାଗି କହନ୍ତି ସେନାପଟା ଲାଗି ହେବ ତେଣୁ ସେନାପଟା କହିଲେ ମହାପ୍ରଭୁଙ୍କର ସୁରକ୍ଷା ଅଙ୍ଗର ସୁରକ୍ଷା ପାଇଁ ଯେଉଁ ବକୁଳ ବନରୁ ଆସିଥିଲା କାଠ ତାରି ଦେହରେ ପ୍ରଭୁଙ୍କର ସେନାପଟା ଲାଗିଲା ମାନେ ଗୋଟାଏ ସତେକି ଯୋଦ୍ଧା ଯାଉଛି ତା ଦେହରେ ଯେଉଁ ସାଞ୍ଜୁ ଥାଏ ଯେଉଁ କବଚ ଥାଏ ସେହିଭଳି ଶରୀରର କବଚ ସ୍ୱରୂପ ସେନାପଟା ଲାଗି କରେଇବି ରସିକ ଶିକୁଳା ମହାପ୍ରଭୁଙ୍କର ଅଣ୍ଟାରେ ଗୋଟେ ଅଣ୍ଟା ଡୋର ଥାଏ କାରଣ ଯେଉଁ ଯେଉଁ ଜିନିଷ ତା ଦେହରେ ଓହଳିବ ତା ଦେହରେ ଧୋବାଗଣ୍ଠି ଓହଳିବ ବିଭିନ୍ନ ପ୍ରକାର ଅଳଙ୍କାର ସବୁ ତା ଦେହରେ ଦିଆହେବ ତେଣୁ ମହାପ୍ରଭୁଙ୍କର ଆଉ ଦେହରେ ତାକୁ ଦୌଡ଼ି ଫୌଡ଼ି ବନ୍ଧା ହେବନି ଗୋଟେ ରୂପାର ଶିକୁଳି ତା ଦେହରେ ଥାଏ ତାକୁ ରସିକ ଶିକୁଳା ବୋଲି କହନ୍ତି ଏବଂ ଶୁଆ ଥଟିଆ ଗୋଟେ ପଟେ ଏମିତି ଥିବ ଗୋଟେ ପଟେ ଏମିତି କଷିଥିବ ସେଇଟା ରସିକ ଶିକୁଳି ବୋଲି କହନ୍ତି ସେଇଟାକୁ ସେଦିନ ଖୋଲି ଦିଆଯିବ ମଇଲମ କରାହେବ ଏବଂ ସ୍ନାନବେଦୀକୁ ପହଣ୍ଡି କରିବି ସ୍ନାନ ପାଣ୍ଡିକୁ ପହଁରି କରିବି ଏଇସବୁ କଥା ସ୍ନାନବେଦୀରେ ସରିଗଲା ପରେ ମହାପ୍ରଭୁ ସ୍ନାନଯାତ୍ରା ସାରି ଅଣବସର ସାରିକିରି ଯେତେବେଳେ ଅଣବସରର ଚତୁର୍ଦ୍ଦଶୀ ଦିନ ହେଇଗଲା ରଥରେ ମହାପ୍ରଭୁ ନେତ୍ରୋଚ୍ଛବ ଦିନ ସର୍ବାଙ୍ଗ ହେଇ ସାରିଲେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ପୂଜା ପଣ୍ଡା ଖେଚୁଡ଼ି ଗୋଟେ ଥାଳି ଖୁଆଇ ସାରିଲା ପରେ ସ୍ନାନଯାତ୍ରାରେ ମହାପ୍ରଭୁ ଅଗାଧୁଆ ଯିବେ ସ୍ନାନବେଦୀରେ ଗାଧେଇବେ କିନ୍ତୁ ଇଏ ଯେହେତୁ ଯାତ୍ରାରେ ଯାଉଛନ୍ତି ଜନ୍ମସ୍ଥାନକୁ ଯାଉଛନ୍ତି ଇଏ ଡେରି ନିଶ୍ଚୟ ହେବ ତେଣୁ କିଛି ନହେଲେ ଆମେ ଘରୁ ଯେମିତି ଗୋଟେ ଖାଇ ଦେଇକରି ଯାଇଥାଉ ସେଇଭଳି ମହାପ୍ରଭୁ ଗୋଟେ ଥାଳି ଖେଚିଡ଼ି ଭୋଗ ଖାଇ ରଥଯାତ୍ରାରେ ବାହାରୁ ମହାପ୍ରଭୁ କେତେବେଳେ ବାହାରିବେ ଯେତେବେଳେ ପତି ମହାପାତ୍ରେ ମହାପ୍ରଭୁଙ୍କୁ ବନ୍ଦାପନା କରିବେ ଯେତେବେଳେ ମହାପ୍ରଭୁଙ୍କର ବନ୍ଦାପନା ହେବ ଏବଂ ରଥରେ ନେଇକରି ବସେଇବେ ସେହା ପୂର୍ବରୁ ଯିବା ପୂର୍ବରୁ ରଥରେ ରଥକୁ ଯିବା ପୂର୍ବରୁ ତାଙ୍କର ବନ୍ଦାପନା ଆଦି କାର୍ଯ୍ୟ ହେବ ତାଙ୍କୁ ମଙ୍ଗଳାର୍ପଣ କହନ୍ତି ଏ ମଙ୍ଗଳାର୍ପଣ ବିଧାନ ଏଇ ଦୈତାପତିମାନେ କରିବେ ପତି ମହାପାତ୍ରେ କରିବେ ଏବଂ ମହାପ୍ରଭୁଙ୍କୁ ରଥକୁ ଯେତେବେଳେ ନେବେ ଏମାନେ କ'ଣ କରିବେ ପହଣ୍ଡି କରିବେ ପହଣ୍ଡି କଲାବେଳେ ଆଗପଟେ କିଏ ରହିବ ପଛପଟେ କିଏ ରହିବ କିଏ ପିଠିଆ ରହିବ କିଏ ଆଡ଼ୁଆ ରହିବ ଏଇଭଳି ଭାବରେ ତାଙ୍କ ଭିତରେ ବଣ୍ଟା ହେବେ ଚାରି ଭାଗରେ ଏବଂ ଆଗ ଡାହାଣ ବାହୁ ପଟେ କିଏ ରହିବ ବାହା ପାହୁ ପଟେ କିଏ ସମସ୍ତ ଯଦ୍ୟପି ଦୈତାଙ୍କ ମା ସାଙ୍ଗରେ ଅନ୍ୟାନ୍ୟ ସେବକମାନେ ସହଯୋଗ କରନ୍ତି ତେବେ ମୁଖ୍ୟ କଷ୍ଟୋଡ଼ିଆଲ ସମସ୍ତ ଦାୟିତ୍ୱ ହେଉଛି ଦୈତାପତିମାନଙ୍କ ତେଣୁ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଚାରିପଟୁ ଯେମିତି ରାଣୀ ମହୁମାଛିକି ସମସ୍ତ ମହୁମାଛିମାନେ ଘେରିକିରି ଥାଆନ୍ତି ସେହିଭଳି ସମସ୍ତେ ମହାପ୍ରଭୁ ଘେରିକିରି ଥିବେ ଆଉ ବଡ଼ ବଡ଼ ଶୁଆର କୁଳୋଦ୍ଭବ ଯେଉଁମାନେ ବହୁ କୁସ୍ତି କସରତ କରିକି ଯେଉଁମାନେ ମେହନତ କରିକି ଟାଣୁଆ ସେମାନେ କ'ଣ କରିବେ ମହାପ୍ରଭୁଙ୍କର ପିଠିଆ ସେବକ ହେବେ ମହାପ୍ରଭୁଙ୍କୁ ପିଠିରେ ଲଗେଇଥିବେ ଏବଂ ଗଲାବେଳେ ମହାପ୍ରଭୁ ଏଡ଼େ ନଳା ଛଳିଆ ଯେ ସେ କ'ଣ କରୁଥିବେ ଯାଉଥିବେ ଯାଉଥିବେ ଆକାଶକୁ ଚାହି ଦେଉଥିବେ ଯାଉଥିବେ ଯାଉଥିବେ ଶୋଇପଡ଼ୁଥିବେ ଯାଉଥିବେ ଯାଉଥିବେ ବାପଟୁ ଆଣି ହେଇଯାଉଥିବେ ଅପୂର୍ବ ସେ ଲୀଳା ଅପୂର୍ବ ସେ ଗତି ଆଉ ସେତିକିବେଳେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ କହୁଥିବେ ପ୍ରଭୁ ଅଶରଣ ଶରଣ ଦୀନ ବାହୁ ଅଶରଣ ଶରଣ ହେ ମହାବାହୁ ହେ ଅଶରଣ ଶରଣ ଦୀନ ବନ୍ଧୁ ଆପଣ ପଡ଼ିଗଲେ ଉଠେଇବ କିଏ ତେଣୁ ବାହୁବଳ ଦିଅନ୍ତୁ ଆପଣଙ୍କୁ ଉଠେଇବା ପାଇଁ ଆପଣ ପୁଷ୍ପଠୁ କୋମଳ ଆଉ ବଜ୍ରଠୁ କଠିନ ତେଣୁ ଆପଣ ଫୁଲଠୁ କୋମଳ ହେଇଯାଆନ୍ତୁ ମଣିମା ଆପଣ ଫୁଲଠୁ କୋମଳ ହୁଅନ୍ତୁ ଆମେ ଉଠେଇ ପାରୁ ତେଣୁ ମହାପ୍ରଭୁଙ୍କୁ ରଥରେ ନେଇ ପହଣ୍ଡି କରି ନେଇ ଚାରମାଳ ଉପରକୁ ଉଠେଇ ମହାପ୍ରଭୁଙ୍କୁ ରଥରେ ରୁନ୍ଧି ଦିଅନ୍ତି ରଥରେ ବାନ୍ଧି ପକାନ୍ତି ସତିକି ହାତୀ କୁଆଡ଼େ ପଳେଇବ ତେଣୁ ହାତୀ ଭଳିଆ ଯଦି ବନ୍ଧା ହୁଅନ୍ତି ମହାପ୍ରଭୁ ଜଗତ ଯାକରେ ବନ୍ଧା ବୋଲି କୁହାଯାଏ କିନ୍ତୁ ଜଗନ୍ନାଥକୁ କିଏ ବାନ୍ଧିବ ତାଙ୍କୁ ରୁନ୍ଧି ଦିଅନ୍ତି ବାନ୍ଧିବାଠୁ ରୁନ୍ଧିବା ଆହୁରି କଷ୍ଟ ରୁନ୍ଧିବା କୁହନ୍ତି ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲେ ତାକୁ କୁହନ୍ତି ରୁନ୍ଧି ହେଇଗଲି ତେଣୁ ମହାପ୍ରଭୁଙ୍କୁ ରଥ ଉପରେ ଦୈତାପତି ସେବକମାନେ ରୁନ୍ଧନ୍ତି ବାନ୍ଧି ପକାନ୍ତି କାରଣ ପ୍ରଭୁ ବନ୍ଧା ହେବା ପାଇଁ ଭାରି ଭଲ ପାଆନ୍ତି ପ୍ରଭୁ ଚାରି ଯୁଗରେ ବନ୍ଧା ହେଇଛନ୍ତି ବନ୍ଧା ହେବା ପାଇଁ ପ୍ରଭୁ ଏତେ ଭଲ ପାଆନ୍ତି ଯୁଗେ ଯୁଗେ ପ୍ରଭୁ ବନ୍ଧା ହେଇଛନ୍ତି ଗୋଟାଏ ଯୁଗରେ ନୁହଁ ବନ୍ଧା ହେବା ରୁଦ୍ଧା ହେବା ଇଏ ମହାପ୍ରଭୁଙ୍କୁ ଭାରି ଆନନ୍ଦ ଲାଗେ ତେଣୁ ଆପଣ ଦେଖିବେ ସତ୍ୟ ଯୁଗରେ ବଳିଠାରୁ ସମସ୍ତ ସମ୍ପତ୍ତି ନେଇସାରିଲା ପରେ ଯେତେବେଳେ ବଳିକି ପ୍ରଭୁ ବାନ୍ଧିଲେ ବରୁଣ ଫାସରେ ବାନ୍ଧିଲେ ସେତେବେଳେ ମହାପ୍ରଭୁଙ୍କୁ କହିଲା ବଳି କହିଲା ପ୍ରଭୁ ଏଥିରେ ମୋ ପରମ ଆନନ୍ଦ ଆପଣ ମୋତେ ବାନ୍ଧିଦେଲେ ସେତେବେଳେ ଭଗବାନ କହିଲେ ବଳି ମୁଁ ବାନ୍ଧିଲି କାହିଁକି ଜାଣିଛୁ ମୁଁ ତୋ ହାତରେ ବନ୍ଧା ହେବି
ମୁଁ ବନ୍ଧା ହେବାକୁ ଭଲ ପାଏ, ତୋ ଦୁଆରେ ବନ୍ଧା ପଡ଼ିବି। ଏବଂ ମହାପ୍ରଭୁ ଶୀତଳପୁରରେ ବଳି ଦ୍ୱାରରେ ବନ୍ଧା ହୋଇକି ରହି ତ୍ରେତା ଯୁଗରେ ଭଗବାନ ସମୁଦ୍ରକୁ ବାନ୍ଧିଲେ। ଏବଂ ଭଗବାନ ବାନ୍ଧିବାର କାରଣ ହେଉଛି ଭଗବାନ କହିଲେ ମୁଁ ବାନ୍ଧିଛି ଏଇଥିପାଇଁ ମୁଁ ବନ୍ଧା ହେବା ପାଇଁ। ତେଣୁ ଭଗବାନ ଇନ୍ଦ୍ରଜିତ ହାତରେ ରାମାବତାରରେ ନାଗଭାଷରେ ବାନ୍ଧା ହେଲେ ସନ୍ଥ ତୁଳସୀଙ୍କ ଭାଷାରେ ଇନ୍ଦ୍ରଜିତ କର ଆପୁ ବନ୍ଧାୟୋ ତବ ନାରଦ ମୁନି ଗରୁଡ଼ ପଠାୟୋ ଭବ ବନ୍ଧନ ତେ ଛୁଟହୀନର ଜପି ଯା କର ନାମ ଖରବ ନିଶାଚର ବାନ୍ଧଇ ନାଗଫାସ ଶୋଇରାମ। ତେଣୁ ଭଗବାନ ନାଗଫାସରେ ବନ୍ଧା ହେଇଥିଲେ ଭଗବାନ ରାମ ଲକ୍ଷ୍ମଣ। ତେଣୁ ଭଗବାନଙ୍କୁ ବନ୍ଧା ହେବାରେ ଭାରି ଭଲ ଲାଗେ। ଇଏ ତ ତ୍ରେତା ଯୁଗରେ ଆପଣ ଶୁଣିଲେ, ଦ୍ୱାପରରେ ଭଗବାନ ବନ୍ଦୀ ଘରେ ତ ଜନ୍ମ ହେଲା ଆଗ। ପ୍ରଥମେ ବାପା ବନ୍ଧନ, ମା ବନ୍ଧନ, ସମସ୍ତେ ବନ୍ଧନ, ଭଗବାନ ବନ୍ଧନ ଭିତରେ ଭାରି ଭଲ ପାଆନ୍ତି। ତେଣୁ ଭଗବାନ ଶ୍ୟାମସୁନ୍ଦର ନାଗା ଜାମଳାର୍ଜୁନ ବୃକ୍ଷରେ ବନ୍ଧା ହେଲେ, ମା ତାଙ୍କୁ ବାନ୍ଧି ପକାଇଲା, ଭଗବାନ ତେଣୁ ପଳାଇ ଯାଆନ୍ତି ଏବଂ କ୍ଷୀରସରକୁ ଢାଳି ଦେଇଛନ୍ତି, ମାଠିଆଟାକୁ ଟେକାଟେ ମାରିକିରି ଭାଙ୍ଗି ଦେଇଛନ୍ତି, ହାଣ୍ଡି ଭାଙ୍ଗି ଯାଇଛି, କ୍ଷୀର ବୋହିଯାଉଛି, ଆଉ ମା ସମ୍ଭାଳି ପାରିଲେନି, କହିଲେ ଆଜି ପିଟିବି ତତେ। ଯେତେବେଳେ ତାଙ୍କୁ ଧରି ଦେଇଛି ଭଗବାନ କୃଷ୍ଣ ଦୌଡ଼ୁଛନ୍ତି, ସେତିକିବେଳେ କହୁଛନ୍ତି, କହିଲେ ଯାହାର ନାହିଁ ଆଦି ଅନ୍ତ ଧ୍ୟାନ ଚିନ୍ତନ୍ତି ମୁନି ସନ୍ଥ ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧା ମହି ଗୋପାଳୁଣି। ତାଙ୍କ ପଛରେ ଗୋପାଳୁଣି ଦୌଡ଼ୁଛି, ସେ ଯଶୋମତୀ ଦୌଡ଼ୁଛି। ଜାଣିଣ ଯଶୋଦା ବି କଳ ଲେଉଟି ଚାହେଁ ଆଦି ମୂଳ ମନେ ଚିନ୍ତଇ ଦୟାନିଧି ରଜୁରେ ହୋଇ ବୈ ବନ୍ଦୀ। ମୁଁ ବାନ୍ଧି ହେଇଗଲେ ମୋ ମା ଖୁସି ହେବ। ତେଣୁ ଭଗବାନ ନିଜେ ନିଜେ ବାନ୍ଧି ହେଇଗଲେ, ଧରା ଦେଇଦେଲେ, ଯଶୋମତୀ ଧରିକି ନେଇ ଜମଳାର୍ଜୁନ ଗଛରେ ବାନ୍ଧି ପ୍ରଭୁଙ୍କୁ ମାରିବାରେ ଲାଗିଛି, ମାରୁଛି ପିଟୁଛି। ଆ ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ସରଳ ବଳି କଳା କାଲୁ ଖାଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ଗୋପୀମାନେ ହାତ ଯୋଡ଼ି କହୁଛନ୍ତି, ଯଶୋମତୀ ଆଉ ବାହାରେ ନା, ଆମେ ଦେଖିପାରୁନୁ ସେ ଦୃଶ୍ୟ। କିନ୍ତୁ ମହାପ୍ରଭୁ ଏତେ ଖୁସି ହେଉଛନ୍ତି, ଏତେ ଖୁସି ହେଉଛନ୍ତି। ତେଣୁ ଯେହରି ତିନି ଉଣେଇଛନ୍ତି ସଂସାର କରିଅଛି ବନ୍ଧି, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଜେଣୁ ହରି। ତେଣୁ ସେହି ଭକ୍ତ ବତ୍ସଳ ହରି ଜଗନ୍ନାଥ ବିରାଜମାନ କରୁଛନ୍ତି ନୀଳଗିରି କନ୍ଦରରେ। ଏ ଦୈତାପତିମାନଙ୍କ ହସ୍ତରେ ଆଜି ବନ୍ଧା ହେଉଛନ୍ତି। ଦ୍ୱାପରରେ ମା ବାନ୍ଧିଥିଲା ଦାମୋଦରୀରେ, ଦାମୋଦର ହେଇଥିଲେ, ଆଉ ଆଜି ଅଣ୍ଟାରେ ବେକେରେ, କେବଳ ଅଣ୍ଟାରେ ବାନ୍ଧି ଦେଇଥିଲା ମା ଦ୍ୱାପରରେ। ଆଜି ସେବକମାନେ, ଦୈତାପତି ସେବକମାନେ ଖାଲି ଅଣ୍ଟାରେ ନୁହଁ, ମହାପ୍ରଭୁଙ୍କର ବେକେରେ, ଅଣ୍ଟାରେ, ପାଦରେ, ପାଟଦୌଳରେ ବାନ୍ଧି ଘୋଷାରେ ଘୋଷାରେ ନଉଛନ୍ତି, ପହଣ୍ଡେଇ ପହଣ୍ଡେଇକିରି ନଉଛନ୍ତି, ଠେଲି ଠେଲିକିରି ନଉଛନ୍ତି, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଲୀଳା କରୁଛନ୍ତି ଦୈତାପତି ସେବକମାନେ। ରଥରେ ନେଇକିରି ବସେଇ ଦେଲେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଲେ ଏବଂ ରଥ ଶୋଧ କଲେ। ରଥ ଶୋଧ କରିସାରି ମହାପ୍ରଭୁଙ୍କର ଚାରିପଟେ ଘେରିକିରି ରହିଲେ, ଫୁଲମାଳ ଟିକେ ଦେଲେ ଦୈତାପତିମାନେ ଦେବେ, ଯାହା ମହାପ୍ରଭୁଙ୍କୁ ସମର୍ପିତ ହେବ ଦୈତାପତି ନେଇକିରି ଦେବେ। କାରଣ ଦୈତାପତି ଏକ ମାସ ପାଇଁ ଦାୟିତ୍ୱ ନେଇଯାଇଛନ୍ତି, ଏଗାର ମାସର ସେବା ଅନ୍ୟ ସେବକମାନଙ୍କର, ଏକ ମାସର ସମ୍ପୂର୍ଣ୍ଣ ସେବା ଦୈତାପତିମାନଙ୍କ। ରଥରେ ରୁନ୍ଧା ହୁଅନ୍ତି, ବେଶ ହୁଅନ୍ତି, ଅଳଙ୍କାର ଲାଗି କରନ୍ତି ଏବଂ ଚିତା ଲାଗି କରନ୍ତି। ମହାପ୍ରଭୁଙ୍କ ମସ୍ତକରେ ଯେଉଁ ଚିତା ଥାଏ, ମହାପ୍ରଭୁ ଓଲାଗି ହେଇଯାଇଥାନ୍ତି। ତେଣୁ ଖାଲି ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ତ କ'ଣ ଲଗେଇକିରି ଯିବେ, ସୁନ୍ଦରିଆ ଟିକେ ଦେଖାଯିବେ, ତେଣୁ ମସ୍ତକରେ ଚିତା ଲାଗି ହୁଏ। ଆପଣମାନେ କି ଜଗନ୍ନାଥଙ୍କର ଗୋଟେ ଭଲ ସୁନ୍ଦର ଶିକ୍ଷା ଇଏ, ବାହାରକୁ ଯେତେବେଳେ ଯିବେ ସେତେବେଳେ ଅସଲି ନୁହଁ ନକଲି ସୁନା ଲଗାନ୍ତୁ, ନକଲି ଅଳଙ୍କାର ବ୍ୟବହାର କରନ୍ତୁ, ଚୋରି ଡକାୟତର ଭୟ ରହିବ ନାହିଁ। ତେଣୁ ମହାପ୍ରଭୁ କ'ଣ କଲେ, ଅସଲ ହୀରାକୁ ମଇଲମ କରିଦେଲେ, କାଢ଼ିଦେଲେ ଏବଂ ସୋଲ ଜରିର ଚିତା ଆଜି ମହାପ୍ରଭୁ ଲଗଉଛନ୍ତି। ଏ ସୋଲ ଜରିର ଚିତାକୁ
ଏଇ ସେବକମାନେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଚିତା ଲାଗି କରୁଛନ୍ତି ଏବଂ ରଥ ସଉଦ କରୁଛନ୍ତି, ରଥ ଦାୟିତ୍ୱରେ ରହନ୍ତି। ଗୁଣ୍ଡିଚା ଘରକୁ ଗଲାବେଳେ ମହାପ୍ରଭୁଙ୍କୁ ଫେରେ ପହଣ୍ଡି କରିକିରି ନିଅନ୍ତି, ସିଂହାସନରେ ବିଜେ କରାନ୍ତି, ସେବ ସିଂହାସନରେ ମହାପ୍ରଭୁଙ୍କୁ ଫେରେ ରୁନ୍ଦନ୍ତି ଏବଂ ମହାପ୍ରଭୁଙ୍କ ଶରୀରରେ ସର୍ବାଙ୍ଗ ଚନ୍ଦନ ଲାଗି କରାନ୍ତି। ବଡ଼ଓଡ଼ିଆ ମଠ ତରଫରୁ 10 କିଲୋରୁ ଉର୍ଦ୍ଧ ଚନ୍ଦନ ସମର୍ପିତ କରାଯାଏ। ଏଇ ଦୈତାପତି ସେବକମାନେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ସେବା କରନ୍ତି ଏବଂ ବନ୍ଦାପନା ମଧ୍ୟ କରନ୍ତି। ବାହୁଡ଼ାରେ ଗୁଣ୍ଡିଚାରେ ଯେମିତି, ବାହୁଡ଼ାରେ ମଧ୍ୟ ସେଇଭଳି ମହାପ୍ରଭୁଙ୍କୁ ପହଣ୍ଡି କରିକିରି ଆଣନ୍ତି। ଯେତେବେଳେ ଭକ୍ତ ନିକଟକୁ ଯିବେ ଭଗବାନ, ସେତେବେଳେ ଧାଡ଼ି ପହଣ୍ଡିରେ ପଳେଇବେ, ତରତର ହେଇକିରି ପଳେଇବେ। ଆଉ ଯେତେବେଳେ ନିଜ ଘରକୁ ଯିବେ ସେତେବେଳେ ଧୀରେ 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 ଗୋଟି ପହଣ୍ଡିରେ ଯିବେ। ଜଣେ ବସିସାରିଲେ ଆଉ ଏକ ମୂର୍ତ୍ତି ଯିବେ। ଏଇ ଯେଉଁ ମହାପ୍ରଭୁଙ୍କର ଭକ୍ତଜନକୁ ଦର୍ଶନ କରିବାର, ଦର୍ଶନ ଦେବାର ଯେଉଁ ପ୍ରାବଲ୍ୟତା, ଏବଂ ଯେତେବେଳେ ବାହୁଡ଼ାରେ ରଥ ଫେରିକିରି ଆସୁଥିବ ଏବଂ ଶ୍ରୀ ଲକ୍ଷ୍ମୀନାରାୟଣ ଭେଟ ହେବ ବୋଲି ଶ୍ରୀ ରାଜାନଗର ଦୁଆରେ ଶ୍ରୀ ରାଜ ଉଆସ ପାଖରେ ଯେତେବେଳେ ରଥ ଅଟକି ଯିବ ନନ୍ଦିଘୋଷ ରଥ, ଏହି ସେବକମାନେ ମହାପ୍ରଭୁଙ୍କର ପାଖରେ ବାଡ଼ଗ୍ରାହୀ, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ମାଳ ଚୂଳ ମୈଲମ କରି ରାଜାଙ୍କୁ ପ୍ରଦାନ କରନ୍ତି, ପ୍ରସାଦ ଦିଅନ୍ତି। ଜଗନ୍ନାଥଙ୍କ ମସ୍ତକରୁ ମାଳ ଚୂଳ କାଢ଼ିବେ, ଶ୍ରୀ ସୁଭଦ୍ରା ଜଗନ୍ନାଥଙ୍କ ମସ୍ତକରୁ ମାଳ ଚୂଳ କାଢ଼ି ରାଜାଙ୍କୁ ପ୍ରସାଦ ରୂପରେ ଏହି ଦୈତାପତିମାନେ ସେବକମାନେ ଦିଅନ୍ତି। ଏବଂ ବଡ଼ ଏକାଦଶୀ ଦିନ ଯେତେବେଳେ ମହାପ୍ରଭୁ ସ୍ୱର୍ଣ୍ଣବେଶ ହୁଅନ୍ତି, ସୁନାବେଶ ହୁଅନ୍ତି, ସେତେବେଳେ ଏହି ସେବକମାନେ ପୁଷ୍ପାଳକ ସେବକମାନଙ୍କ ସାଙ୍ଗରେ ମିଶିକି ଜଗନ୍ନାଥଙ୍କୁ ସୁନାବେଶରେ ସଜାନ୍ତି। ତାପରେ ଦେଖିବେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଦୈତାପତିମାନେ ମହାପ୍ରଭୁଙ୍କ ବାଡ଼ରେ, ଶ୍ରୀ ଲକ୍ଷ୍ମୀ ସାନ୍ତାଣୀଙ୍କ ବାଡ଼ରେ ହେଇଯାଆନ୍ତି, ଦୈତାପତିମାନଙ୍କ ବାଡ଼ରେ ହୁଅନ୍ତି ଏବଂ ଦୁଇ ଦଳ ହେଇକିରି ମହାପ୍ରଭୁଙ୍କ ସାଙ୍ଗରେ ବଚନିକା ହୁଏ। ଭିତର ସେ ମହାପାତ୍ର ଗୋଟେ ପଟେ ରହନ୍ତି ଏବଂ ଏମାନେ ଗୋଟେ ପଟେ ରହିକିରି ଲକ୍ଷ୍ମୀ ନାରାୟଣଙ୍କର କଳି ହୁଏ, ବଚନିକା ହୁଏ, ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦିଅନ୍ତି। ମହାପ୍ରଭୁ କେତେ କାକୁତି ବିନତି ହୁଅନ୍ତି, ଲକ୍ଷ୍ମୀ ଦ୍ୱାର ଖୋଲ, ଏଇ ଦୈତାପତିମାନେ କହନ୍ତି ଜଗନ୍ନାଥଙ୍କ ପାଇଁ, କହନ୍ତି ମା ଲକ୍ଷ୍ମୀ ସାନ୍ତାଣୀ କହନ୍ତି ଲକ୍ଷ୍ମୀ ଦେବୀ ଦ୍ୱାର ଖୋଲ। କାରଣ ନିଜେ ଜଗନ୍ନାଥ କହିଲା ପରି କହିଲା ଭାଷାରେ ଏଇ ଦୈତାପତି ସେବକମାନେ ଲକ୍ଷ୍ମୀକି କହିଥାନ୍ତି, ଲକ୍ଷ୍ମୀ ଆରେ ମୁଁ ବାହାରକୁ ଯାଇନଥିଲି ପିକନିକ୍ କରିବା, କୁଆଡ଼େ ଯାଇନି, ମୁଁ ଯାଇଥିଲି ମୋ ଗାଁକୁ, ମୋ ଜନ୍ମସ୍ଥାନକୁ। ଆଉ ଆଣିଛୁ ତୋ ପାଇଁ କେତେ ପାଟ ଶାଢ଼ୀ ଆଣିଛି, କେତେ ସୁନାଦ୍ରବ୍ୟ ନେଇକିରି ଆସିଛି, କାରଣ ମାଆମାନଙ୍କର ବସ୍ତ୍ର ଶାଢ଼ୀ ଆଉ ଅଳଙ୍କାର ଏତେ ପରମ ଖୁସି ହୁଅନ୍ତି, ପ୍ରିୟ ହୁଅନ୍ତି ଜଗନ୍ନାଥ ତାକୁ ଭୁଲି ନାହାନ୍ତି। କହିଲେ ତୋ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଆଲୋ ପିଠା ଆଣିଛି, ମିଠା ଆଣିଛି, ବସ୍ତ୍ର ବି ଆଣି, ତୋ ପାଇଁ ବଢ଼ିଆ ଶାଢ଼ୀ ଆଣିଛି, ଆଉ ଦୁଆର ଖୋଲ। ଲକ୍ଷ୍ମୀ ସାନ୍ତାଣୀକି କେତେ କାକୁତି ମିନେଇ ହୁଅନ୍ତି, କେତେ ବୁଝେଇ ସୁଝେଇ ଦିଅନ୍ତି, ଯେତେବେଳେ ଲକ୍ଷ୍ମୀ ମାନନ୍ତି ତାକୁ ଡରେଇ ଦିଅନ୍ତି, କହିଲେ ଏଇଠୁ ଫେରିଯିବି ଆଉ ଶ୍ରୀମନ୍ଦିରକୁ ଆସିବି ନାହିଁ। ମୋର ମନେ ଅଛି ଯଦି କୌଣସି ଅବସ୍ଥାରେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ କଥା ମାନୁନି, ତାହେଲେ ସେତେବେଳେ ସ୍ୱାମୀ ତାକୁ ଡରେଇ ଦିଏ, ମୁଁ ଯାଉଛି ବାବାଜୀ ହେଇଯିବି, ମୁଁ ଘର ଛାଡ଼ିକି ପଳେଇବି ସବୁଦିନ ପାଇଁ, ତାହେଲେ ସେଥିରେ ସେ ଡରିଯାଏ। ସେହିଭଳି ଭାବରେ ମହାପ୍ରଭୁଙ୍କ ତରଫରୁ ଶ୍ରୀ ମହାଲକ୍ଷ୍ମୀଙ୍କୁ ଅନେକ ସୁନ୍ଦର ଭାବରେ ମାନଭଞ୍ଜନ କରାନ୍ତି ଏବଂ ରସଗୋଲା ନେଇକିରି ତାଙ୍କୁ ଭୋଗ ଲଗେଇକିରି ଖୁଆନ୍ତି। ଅନେକ ପ୍ରକାରରେ ଜଣେ ସାଂସାରିକ ଜୀବ ଏ ତେଲ ଲୁଣର ସଂସାର ଭିତରେ ରହି କିଭଳି ଭାବରେ ସ୍ୱାମୀକି ମନେଇବ, ବଡ଼ ଭାଇକି ମନେଇବ, ଭଉଣୀକି ମନେଇବ ଏବଂ ସମାଜ ସଂସାରକୁ ସମସ୍ତଙ୍କୁ ମନେଇବ, ଇ ଜଗନ୍ନାଥ ମହାପ୍ରଭୁଙ୍କଠୁ ଶିଖିବାର କଥା। ଆରେ ଇଏ ଗୋଟେ ରୋଲ୍, ରଙ୍ଗମଞ୍ଚର ରୋଲ୍ ହେଉଛି, ମନୁଷ୍ୟ ଜୀବନ ଏକ ରଙ୍ଗମଞ୍ଚର ରୋଲ୍ ଡ୍ରାମା, ଇଏ ଏଭଳି ଭାବରେ ଡ୍ରାମା କରିବ ଯେତେବେଳେ ତା ମାଆ ଖୁସି ହେବ, ତା ବାପ ଖୁସି ହେବ, ସେ ମାଆ ପାଖରେ ସୁନ୍ଦର ଉପଯୁକ୍ତ ପୁଅ, ବାପ ପାଖରେ ଉପଯୁକ୍ତ ପୁଅ, ସ୍ତ୍ରୀ ପାଖରେ ଉପଯୁକ୍ତ ସ୍ୱାମୀ, ଭଉଣୀ ପାଖରେ ଉପଯୁକ୍ତ ଭାଇ, ଇଏ ହେବା ପାଇଁ ଇଏ ଶିକ୍ଷା ବାହାର ଜଗନ୍ନାଥ ସଂସ୍କୃତି ଆମକୁ ଦିଏ, ଜଗନ୍ନାଥ ମହାପ୍ରଭୁ ଶିକ୍ଷା ଦିଅନ୍ତି ଏବଂ ଏ ଶିକ୍ଷାର ପରିଚାୟକ ହେଉଛନ୍ତି ଦୈତାପତି ସେବକମାନେ, ଯିଏ ଅନେକ ପ୍ରକାରର ସେବା କରିଥାନ୍ତି। ଚକ୍ରବୁଲା ଏକାଦଶୀଠାରୁ ଆରମ୍ଭ କରି ସୁଦର୍ଶନକୁ ବାହାରକୁ ଆଣନ୍ତି, ରାଧାଷ୍ଟମୀ ଏବଂ ଶ୍ରୀ କୁମାର ପୂର୍ଣ୍ଣିମା, ବିଭିନ୍ନ ପ୍ରକାର ଶ୍ରୀ ଶ୍ରୀକ୍ଷେତ୍ରରେ ଯେଉଁ 4 ଋଷି ଅଛନ୍ତି, କଣ୍ଡୁ ଅଛନ୍ତି, ଭୃଗୁ ଅଛନ୍ତି, ମାର୍କଣ୍ଡ ଅଛନ୍ତି ଏବଂ ଶ୍ରୀ ଅଙ୍ଗିରା ଋଷି ଅଛନ୍ତି, ୟାଙ୍କ ଆଶ୍ରମକୁ ଶ୍ରୀ ସୁଦର୍ଶନକୁ ଧରିକି ବିଜୟ କରାନ୍ତି। ଅନେକ ନୀତିକାନ୍ତି ଦୈତପତିମାନେ କରିଥାନ୍ତି, ତେଣୁ ଆମେ ଆଗାମୀ ଅଧ୍ୟାୟରେ ପୁନଃ ଆଲୋଚନାକୁ ଆଣିବା। ତେଣୁ ଆଜି ତ ସମୟ ହେଇଛି, ଆମର ବାଣୀକୁ ଆମେ ଏଇଠି ରଖୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।